ତମ ଭଳି ବେଇମାନ ମରିଯିବା ଉଚିତ ଥିଲା। ମକି ବାବୁ ନାଁଟା ଯେମିତି ଶଳାଙ୍କ ମୁହଁରେ ବସା ବାନ୍ଧି ଯାଇଛି। ଶଳା ତମକୁ ଯେତେ ମନା କଲା ପରେ ବି ତମେ ଶଳା କିଛି ନ ବୁଝି ନ ସୁଝି ସେ ଝିଅଟାକୁ ପୁରା ହାଙ୍କି ଗଲ। ଭେରି ମାଇନ ପଚାର ମହାନ୍ତି ଏ ଶଳାଙ୍କର ଆଗ ପଛ କିଛି ନାହିଁ। ଶଳା ରେପ୍ ଆଣ୍ଡ ମର୍ଡର, ଶଳା ମୁଣ୍ଡ ଉପରେ ଇଲେକ୍ସନ, ପଛରେ ବିରୋଧୀ। ଏ ଶଳାଙ୍କର କଣ ଚିନ୍ତା ଅଛି? ମାଇନସ୍, ଭେରି ମାଇନସ୍। ଭାଇ ବ୍ୟାଡ୍ ନ୍ୟୁଜ୍ ଭାଇ, ସେ ଶଳା ଇନ୍ସପେକ୍ଟର ଅନୁରାଗ ମହାନ୍ତି ସରୋଜ ମହାପାତ୍ର ଠାରୁ ସବୁ କଥା ଶୁଣି ରେଶ୍ମା ମର୍ଡର କେସର ଛାନବିନ ଆରମ୍ଭ କରିସାରିଲାଣି। ଆପଣ କିଛି ଗୋଟେ କରନ୍ତୁ ଭାଇ, ତା ନହେଲେ ଆମେ ସମସ୍ତେ ଫସିଯିବା। ଆଉ ଭାଷଣ ଦବା ଦରକାର ନାହିଁ। ସଫା ସଫା କୁହ, କାମ କେତେ ବାଟ କଲା? ଭାଇ ସେଦିନର ଗାଡି ଛୋଟା ଆଉ ଆଜିର ମେଡିସିନଟା ତାକୁ ଏମିତି ଦେଇଛି ଯେ ପୁରା ଏକଦମ ଚୋର। ସାବାସ ଚନ୍ଦ୍ର, ସାବାସ। ତମକୁ ମାନିବାକୁ ପଡିବ। ଆଉ ଏ ଶଳା ଗୋଟାଏ ଅପଦାର୍ଥ। ଆରେ ଆପଣ ଯେମିତି କହିଥିଲେ ମୁଁ ସବୁ ସେମିତି ସବୁ କାମ କରିଦେବି। ଖାଲି ଲାଶଟା ଆସି ଯାଉ, ତାପରେ ପଞ୍ଚାୟତ ବସେଇ ପୁରା ତ ହାଙ୍କି ଦବା। ଆରେ ଏଥର ଶାରଦା ମହାପାତ୍ର ଆମ ହାତ ମୁଠାରେ। ଏଥର ଆମେ ତାକୁ ଯେମିତି ନଚେଇବା ସିଏ ସେମିତି ନାଚିବ। ହ୍ୟାଲୋ, ହଁ କହ ମଙ୍କି। ମାଇନ, ଭେରି ମାଇନ। ମହାନ୍ତି, ଲୋକମାନେ ମତେ ନାନା ଭାଇ ବସୁନ୍ଧରା କହନ୍ତି। ହେଲେ ମୋ ମୁଣ୍ଡରେ ଥରେ ନିଆଁ ଲାଗିଗଲେ ମୁଁ ହେଇଯାଏ ନିମକ ଆରାମ। ଅନୁରାଗ ମହାନ୍ତି, ତୁ ମରିବୁ ଶଳା। ତୁ ଯୋଉ ନିଆଁରେ ହାତ ମାରିଛୁ ସେଇ ନିଆଁରେ ପଡି ଜଳି ପାଉଁଶ ହେଇଯିବୁ। ଚନ୍ଦ୍ର, ଫୋନ ଲଗା ଚନ୍ଦ୍ର। ସେ ଶଳା ଏସପି ଟାକୁ ଫୋନ ଲଗା।